ପୁଅକୁ ଖୁଆଉଛ କି? ଦିଦି ଭଲ ଅଛ ତ? ଭଲ ଅଛି। ଆଜି ଏପଟେ ହୋମ୍ ଭିଜିଟ୍ରେ ଆସିଥିଲି। ଆରେ ଆରେ ଏମିତି କ'ଣ ପାଣିରେ ହାତ ବୁଡ଼ଉଛ? ଏମିତି ଟିକେ ହାତ ଧୋଇକି ପୁଅକୁ ଏବେ ଖୁଆଇବି ଆଉ। ପିଲା ତ ଧୂଳିରେ ଖେଳୁଥିଲା, ତା ହାତରେ ବି ଧୂଳି ଲାଗିଛି। ଆଉ ତୁମେ ତାକୁ ଟେକିକି ଆଣିଲ, ତୁମ ହାତରେ ବି ଧୂଳି ଲାଗିଛି। ସେମିତି କ'ଣ ପାଣିରେ ହାତ ଧୋଇକି ଖୁଆଉଛ? ଏମିତିରେ ପିଲାକୁ ରୋଗ ହବ। ସକାଳେ ତ ଧୋଇଥିଲି, ଏବେ ଧୋଇକି ଖୁଆଇ ଦଉଛି। ପିଲାକୁ ଏମିତି ଖୁଆଇଲେ ପିଲାକୁ ବହୁତ ରୋଗ ହବ। ଏମିତି ପିଲାକୁ ଖୁଆଇଲେ ଅନେକ ପ୍ରକାର ରୋଗ ହୋଇଥାଏ, ତରଳ ଝାଡା ହୋଇଥାଏ, କାଶ ହୋଇଥାଏ, ବାନ୍ତି ହୋଇଥାଏ ଏବଂ ଶ୍ୱାସକ୍ରିୟା ଜନିତ ରୋଗ ମଧ୍ୟ ହୋଇଥାଏ। କିମ୍ବା ଏତେ ସବୁ ରୋଗ ହବ ସଙ୍ଗୀତା, ଜାଣିଛ ଆମକୁ ଏବେ ଟ୍ରେନିଂ ଦିଆଯାଇଛି, ସାବୁନରେ ହାତ ଧୋଇକି ପିଲାକୁ ଖୁଆଇବା ନିହାତି ଦରକାର। ଦିଦି ଆମେ ତ ଜାଣିଛୁ ଖାଲି ପାଣିରେ ହାତ ଧୋଇ ଖାଇଲେ ହେଲା। ତୁମେ ଜାଣିଛ ଏଇ ଯୋଉ ପଡ଼ିଶା ଘରର ବୋହୁ, ତାଙ୍କ ପୁଅକୁ ଜ୍ୱର ହେଇଥିଲା, ସେ ମେଡିକାଲକୁ ଯାଇଥିଲେ। ହଁ ହଁ ଦିଦି, ମୁଁ ବି ଶୁଣିଥିଲି। ଡାକ୍ତର କଣ କହିଲେ? ଡକ୍ଟର ତାଙ୍କୁ ପରାମର୍ଶ ଦେଲେ ଯେ ସାବୁନରେ ହାତ ଧୋଇକି ପିଲାକୁ ଖୁଆଇବା ପାଇଁ। ଏବେ ସେ କିନ୍ତୁ ଠିକ୍ ଠାକ୍ ଅଛି। ମୁଁ ଆସୁଥିଲି ବେଳେ ତାଙ୍କ ପିଲା ସାବୁନରେ ହାତ ଧୋଉଥିଲେ, ମୋତେ ଦେଖିକି ବହୁତ ଖୁସି ଲାଗିଲା। ତୁମେ ଯୋଉ ଦିଦି କହୁଥିଲ ତାଲିମରେ, ତୁମକୁ ଯୋଉ ତାଲିମ ଦିଆଯାଇଥିଲା, କେତେବେଳେ କେତେବେଳେ କୋଉ କୋଉ ସମୟରେ ସାବୁନରେ ହାତ ଧୋଇବା କଥା? ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଥରେ ସାବୁନରେ ହାତ ଧୋଇବ, ନିଜେ ଖାଇବା ଆଉ ଛୁଆକୁ ଖୁଆଇବା ପୂର୍ବରୁ ଥରେ ସାବୁନରେ ହାତ ଧୋଇବ, ଶୌଚ ହେଲା ପରେ ଥରେ ସାବୁନରେ ହାତ ଧୋଇବ, ଘର କାମ ଗୁହାଳ ଘର ସଫା କଲା ପରେ ସାବୁନରେ ହାତ ଧୋଇବା ଦରକାର। କାମ କରିବା ପାଇଁ ଯାଉଛ, ଆସିକି ସେମିତି ଆମେ ପିଲାକୁ ଧରିବାନି, ସାବୁନରେ ହାତ ଧୋଇକି ପିଲାକୁ ଧରିବା। ଆଉ କାଶିବା ଛିଙ୍କିବା ରେ ହାତ ଧୋଇକି ପିଲାକୁ ଧରିବା। ହଉ, ତୁମେ ଜାଣିଲ ତ କେତେବେଳେ କେତେବେଳେ ସାବୁନରେ ହାତ ଧୋଇବା କଥା? ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, ଛୁଆକୁ ଛୁଇଁବା ବା କୋଳେଇ ନେବା ପୂର୍ବରୁ ନିଜ ହାତକୁ ନିଶ୍ଚିତ ଧୋଇବା। ଏହାଛଡ଼ା କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର। ସାବଧାନତା ଏବଂ ସଂଯମତା ଆପଣେଇବା, ଆସ ମିଳିମିଶି କରୋନାକୁ ହରାଇବା।